ଦ୍ୱିତୀୟ ବିଭକ୍ତି ବିଷୟରେ କିଛି ଆଲୋଚନା କରିବା। ପ୍ରଥମତଃ କହିଲୁ, ଉପବସତି। ଉପବସତି ଶବ୍ଦର ଅର୍ଥ କଣ? ବାସ କରିବା। ଉପବସତି, ଏହାର ଅର୍ଥ ହେଉଛି ବାସ କରିବା। କୃଷକ ଗ୍ରାମ ଉପବସତି। ନେକ୍ସଟ। ନିକଷା, ଏହାର ଅର୍ଥ ନିକଟରେ। ବିଦ୍ୟାଳୟ ନିକଷା ମନ୍ଦିରମ ଅସ୍ତି। ନେକ୍ସଟ। ମଧୁରମ, ଏହାର ଅର୍ଥ ହେଉଛି ମଧୁର ସ୍ୱରରେ। ବାଳିକା ମଧୁର ଗାୟତି। ନେକ୍ସଟ। ଦ୍ରୁତମ, ଦ୍ରୁତମ, ଏହାର ଅର୍ଥ ହେଉଛି ଶୀଘ୍ର। ବାଳିକା ଦ୍ରୁତମ ଧାବତି। ନେକ୍ସଟ। ଉନର ଅର୍ଥ ହେଲା ଉଣା, ଏକ ନା ଉନ। ନେକ୍ସଟ। ଅଭିତମ, ଏହାର ଅର୍ଥ ହେଉଛି ଆଗରେ। ମାତରମ ଅଭିତ ପୁତ୍ର କ୍ରୀଡ଼ାମ। ନେକ୍ସଟ। ଉଭୟତ, ଏହାର ଅର୍ଥ ହେଉଛି ଦୁଇ ପାଖରେ। ଗ୍ରାମ କ୍ଷେତ୍ରାଣୀ ଉଭୟତଂ ସନ୍ତି। ନେକ୍ସଟ। ଜାତୀୟ, ଏହାର ଅର୍ଥ ହେଉଛି ଜାତିରେ। ଗୋବିନ୍ଦ ଜାତୀୟ କ୍ଷତ୍ରିୟ। ଦୟତେ ମାନେ ଦୟା କରୁଛି। ମାତା ଭିକ୍ଷୁକଂ ଦୟତେ। ନେକ୍ସଟ। ସର୍ବତ ମାନେ ସବୁଆଡେ। ଦେଶାଂ ସର୍ବତଃ ବନ୍ୟା ଭବତି। ବିନା, ବିନାର ଅର୍ଥ ହଉଛି ବ୍ୟତୀତ। ଧନ ବିନା ଜୀବନ ବୃଥା। ନେକ୍ସଟ।